ସେଦିନ ଥାଏ ଫାଲ୍ଗୁନ ଶୁକ୍ଳ ଚତୁର୍ଥୀ ମଙ୍ଗଳବାର। ରାତ୍ରିର ନିସ୍ତବ୍ଧତାକୁ ଭେଦ କରି ଗିରିକନ୍ଧର ପ୍ରକମ୍ପିତ କରି ଭାସି ଆସିଲା ଏକ କୁଆଁ କୁଆଁ ଶବ୍ଦ। ସେଇ ଶବ୍ଦ ଯେମିତି ଉଦ୍ଘୋଷଣା କରୁଥିଲା, ଭୟ ନାହିଁ, ଭୟ ନାହିଁ, ନୂଆ ସୂର୍ଯ୍ୟ ଉଇଁଛି, ନୂଆ ସକାଳ ଆସିଛି। ନୂଆ ଆଶା, ଆକାଂକ୍ଷା ଓ ଉଦ୍ଦୀପନାରେ ଭରପୁର ଏକ ସୁନ୍ଦର ଯୁଗର ଆବିର୍ଭାବ ଘଟିଛି। ଆଦ୍ୟ ଆଷାଢ଼ର ପ୍ରଥମ ବାରିଧାରା ପରି ଯାହାର ଆଗମନରେ ଧରଣୀ ରାଣୀ ଆଜି ଉଲ୍ଲସିତା, ପୁଲକିତା ଓ ଉଜ୍ଜୀବିତା ହୋଇ ଉଠିଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସଦ୍ଗୁରୁ ଶ୍ରୀମଦ୍ ସ୍ୱାମୀ ବିଶୁଦ୍ଧାନନ୍ଦ ସରସ୍ୱତୀ ପରମହଂସ ଦେବ। ତାଙ୍କରି ପବିତ୍ର ଜୀବନ ବୃତ୍ତାନ୍ତ ଛନ୍ଦବଦ୍ଧ ପଦ୍ୟାକାରରେ ପରବର୍ତ୍ତୀ ପଂକ୍ତିମାନଙ୍କରେ କୀର୍ତ୍ତିତ ହେବାକୁ ଯାଉଛି। व्याप्तं येन चराचर तत्पदं दर्शितं येन तस्मै श्री गुरवे नमः। शरणागत दीनार्थ परित्राण परायणे सर्वस्यार्थ हरे देवी गुरः शक्ति नमोस्तुते। विशुद्धानन्द देवाय सिद्ध सद्गुरु रूपिणे तापत्रय विनाशाय मोक्षदाय नमः सदा। मोक्षदाय नमः सदा। मोक्षदाय नमः सदा। मोक्षदाय नमः सदा।
କଷ୍ଟ ଯେ ଅପାର ଜାଣିଲେ ମାମୁଁ ଗଦାଧର କରନ୍ତି ମନରେ ବିଚାର ଭୋଳାକୁ ନେବେ ନିଜ ଘର ଶିଶୁ ଭୋଳାଙ୍କୁ ସଙ୍ଗେ ଧରି ମହେଶପୁର ଗଲେ ଚାଲି। ଏମନ୍ତେ 4 ବର୍ଷ ଗଲା ଶୁଣ ତାପରେ ଯା ଘଟିଲା ମାମୁଁଙ୍କ ସ୍ନେହ ଯତ୍ନ ପାଇ ଭୋଳାର ବୟସ ବଢ଼ଇ କରାଇ ଯେବେ ବିଦ୍ୟାଭ୍ୟାସ ଭୋଳା ମନରେ ଆସେ ତ୍ରାସ। ପାଠ ପଢ଼ା ଯେ ନ ହୋଇଲା ଏପରି 18 ପୁରିଲା ପଢ଼ା ତ ନ ହୋଇଲା ନାହିଁ ଲୁଗା ବୁଣଇ ତନ୍ତ ନେଇ କ୍ରମେ କରଇ ଚାଷ କାମ ଦୋକାନ ଚାଲେ ଅବିରାମ। ଦିନକ ଘଟଣା ଯେହି ଇଟାରେ ଘର ସେ ଗଢ଼ଇ ଯାହାକୁ ଗଢ଼ିଲି କଷ୍ଟରେ ସେ ତ ନିତ୍ୟ ଏ ସଂସାରେ ମନରେ ଉପୁଜେ ବୈରାଗ୍ୟ ଘର କି ହେବ ମୋର ଯୋଗ୍ୟ ଏ କଥା ମନକୁ ଘରଇ ଉତ୍ତର କେଉଁଠି ନ ପାଇ ମନରେ ଆସିଲା ବିଷାଦ ସାଧୁ ସଙ୍ଗକୁ ମନ ସାଧ। ନିଗମାନନ୍ଦ ଶିଷ୍ୟ ସେ ସୃଷ୍ଟିଧର ଆଶ୍ରମ ମୁଖେ ଗଲେ ତାଙ୍କ ସଙ୍ଗର ଖଡ଼କୁସୁମାଠାରେ ଯେ ଅବସ୍ଥିତ ସାରସ୍ୱତ ଆଶ୍ରମ ନାମେ ବିଖ୍ୟାତ ପଶ୍ଚିମବଙ୍ଗ ମଧ୍ୟରେ ଅଟେ ସେ ଜାଣ মেদিনীপুর জেলা মধ্যে তা স্থান চিদানন্দ স্বামী সে অধ্যক্ষ জহি প্রবেশ ভোলানাথ হইলে তহি সাধুଙ୍କୁ করিলে সে দণ্ড প্রণাম পুলকিত হইলা মন পুরাণ সঙ্গরে থিলে বন্ধু যে সৃষ্টিধর বুঝাই কহিলে ভোলাঙ্কর খবর তাঙ্ক পাশে যে ভোলা করিলে অলি তেণু সঙ্গতে ঘেনি আসিলে চলি পচারନ୍ତି অধ্যক্ষ সৃষ্টিধরଙ୍କୁ ବନ୍ଧୁଙ୍କ ନାମ ଧାମ ଜଣାଇବାକୁ
ପରିଚୟ ସୃଷ୍ଟି ଦିଅନ୍ତି। ଭୋଳାନାଥ ଗାଙ୍ଗୁଲି ସେହି ଅଟନ୍ତି। ଲଧୁଡୁକା ତାହାଙ୍କ ଜନ୍ମ ସ୍ଥାନ, ମାମୁଁ ଘରେ ପାଳିତ ହୋଇଲେ ଜାଣ। ଛୋଟ ବେଳୁ ମାଙ୍କୁ ପରେ ବାପାଙ୍କୁ, ହରାଇ ଏବେ ଆସିଛନ୍ତି ଏଠାକୁ। କୁହନ୍ତି ଚିଦାନନ୍ଦ ମୋ କଥା ମାନ, ବାବାଜୀ ହୋଇ ଜୀବନ କର ଯାପନ। ବାବାଜୀ କିଆଁ ହେବି ଭୋଳା କହନ୍ତି, ମାମୁଁ ମାଇଁ ତ ମୋର ସାହା ଅଛନ୍ତି। କହିଲେ ଚିଦାନନ୍ଦ ହେ ଭୋଳାନାଥ, ବାବାଜୀ ହୋଇବାକୁ ନୁହେଁ ତ ବାଧ୍ୟ। ବାବାଜୀ ହେବ ନାହିଁ ଯଦି ବିଚାର, ତେବେ ଏଠାରେ ହୁଅ ଯୀଶୁ ପକାର। ପାଚକ ତମେ ଯଦି ହୋଇ ରହିବ, ବେତନ କେତେ ନେବ ଖୋଲି କହିବ। ସତର ଭୋଳା କଲେ ମନେ ନିଶ୍ଚିତ, କହିଲେ ପାଚକ ହେବି ମୁହିଁ ପ୍ରସ୍ତୁତ। ହସି ଯେ ଚିଦାନନ୍ଦ କୁହନ୍ତି ବାଣୀ, ଉଚିତ ସିଦ୍ଧାନ୍ତ ଏବେ ତୁମେ ନେଲଣି। ସବୁ ଅଭିମାନ ତୁମ ତୁଟିତ ଯିବ, ମହାନନ୍ଦରେ ଆଶ୍ରମରେ ରହିବ। ବହୁ ଦୂର ଆସିଅଛ ଖାଇ ନଥିବ, ଭୋଜନ ସାରି ଯାଅ ବିଶ୍ରାମ ନେବ। ଏହି ଭାବେ ଆଶ୍ରମେ ଭୋଳା ରହନ୍ତି, ବିବିଧ କର୍ମ ସମ୍ପାଦନ କରନ୍ତି। ଏମନ୍ତେ କେତେ ଦିନ ଗଲା, ମନରେ ବିରକ୍ତି ଆସିଲା। ଘରକୁ ଫେରି ଯିବା ପାଇଁ ମନ ହୋଇଲା ହାଇ ପାଇଁ। ଭୋଳାଙ୍କ ମନ ଅବସାଦ, ସାଧୁ ହୋଇଲେ ଅବଗତ। ଡକାଇ କହିଲେ ଭୋଳାରେ, ଯାଅ ତୁ ମୋର ମାମୁଁ ଘରେ। ସଙ୍ଗରେ ଗାଡ଼ି ଭଡ଼ା ନିଅ, ଆଶ୍ରମ ଛାଡ଼ି ଚାଲି ଯାଅ। ସାଧୁଙ୍କ ହେମନ୍ତ ଇଙ୍ଗିତ, ଭୋଳାଙ୍କୁ କଲା ଯେ ବିସ୍ମିତ। ଭାବନ୍ତି ତାଙ୍କ ମନ କଥା, କିପରି ସାଧୁ ଜାଣିଲେ ତା। ନିଶ୍ଚୟ କିଛି ଶକ୍ତି ଅଛି, ପ୍ରକୃତ ସାଧୁ ଏ ଅଟନ୍ତି। ସାଧୁଙ୍କ ସଙ୍ଗ କରିବାକୁ ଜାଣି ମୁଁ ଆସିଲି ଏଠାକୁ। ଏବେ ଭାବୁଛି ଅନ୍ୟ କଥା, ସାଧୁ ଜାଣିଲେ ସେ ବାରତା।
ଆଶ୍ରମ କେବେ ନ ଛାଡ଼ିବି। ସାଧୁ କହନ୍ତି ଶୁଣ तात, ହେ ବ୍ରହ୍ମଚାରୀ ଭୋଳାନାଥ। ଆଶ୍ରମ ବିହିତ ନିୟମ ଅତି ଭୋଜନ ବାରାମ। କଦାପି ନୁହଁ ସଙ୍ଗତ, ରହିବ ହୋଇଣ ସଂଯତ। ପ୍ରକୃତ ସାଧୁ ହେବା ଲାଗି ହେବ ବିଳାସ ପରିତ୍ୟାଗୀ। ଯୋଗର ପ୍ରଥମ ସୋପାନ ଯମ ନିୟମ ଯେ ବିଧାନ। କୁହନ୍ତି ଚିଦାନନ୍ଦ ଶୁଣ, ହୋଇଣ ଅତି ସାବଧାନ। ଅହିଂସା ସତ୍ୟ ସ୍ତେୟ ପୁଣି ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ ପାଞ୍ଚୋଟି ଯମ ଅନ୍ତର୍ଗତ। ଶୌଚ ସନ୍ତୋଷ ତପସ୍ୟା ଈଶ ଆରାଧନା, ସ୍ୱାଧ୍ୟାୟକୁ ଘେନି ପାଞ୍ଚ ନିୟମ ରଚନା। ଏହି ସବୁ ବିଧି ନୀତି ପାଳନ କରିବ, ନିରନ୍ତର ସାଧୁ ସେବି ଚିତ୍ତ ଶୁଦ୍ଧ ହେବ। ଶୁଣି ଏହି ପରି ନାନା ନୀତି ଉପଦେଶ, ଭୋଳାନାଥ ମନେ ଜାତ ଆନନ୍ଦ ବିଶେଷ। ମନେ ଚିନ୍ତା କଲେ ସବୁ ନିୟମ ପାଳିବେ, ଯୋଗ ଧ୍ୟାନ ବଳେ ଆତ୍ମ ଜ୍ଞାନକୁ ଲଭିବେ। ଏମନ୍ତେ କେତେ ଦିନ ଗଲା, ଦିନେକ ସୁଯୋଗ ହୋଇଲା। କହନ୍ତି ଚିଦାନନ୍ଦ ସ୍ୱାମୀ, ଭୋଳାଙ୍କ ମନ ଅନୁଗାମୀ। ଯାଅ ବାରେକ ନିଜ ଦେଶ, ଘେନ ଆତ୍ମୀୟ ପରାମର୍ଶ। ଗୁରୁଜନଙ୍କ ଅନୁମତି, ଘେନି ଫେରିବ ହେ ଝଟତି। ରହିବ ଯଦି ସାଧୁ ହୋଇ, ଏହାଟି ବିହିତ ଅଟଇ। ଆଦେଶ ଲଭି ଭୋଳା ଗଲେ, ପଥରେ ମାମୁଁକୁ ଭେଟିଲେ। ଭୋଳାଙ୍କୁ ପାଇନ ପାଖରେ, ମାମୁଁଙ୍କ ଆନନ୍ଦ ନ ସରେ। ଆଦର୍ଶ ମନୁଷ୍ୟ କରିବି, ବୋଲି ମନରେ ଥିଲି ଭାବି। ଏବେ ତା ଦେଖୁଛି ସାକ୍ଷାତେ, ଯିବ ତୁମେ
ସାଧୁଙ୍କ ପଥେ ଆଜ୍ଞାଟି ଯାହା ଗୁରୁ ଦେବେ ଅବଜ୍ଞାନ କରିବ କେବେ ଏପରି ଭୋଳାଙ୍କୁ ବୁଝାଇ କହିଲେ ଆଶୀର୍ବାଦ ଦେଇ କେବେ ହେ ବିଚଳିତ ନୋହି, ଆଜ୍ଞା ପାଳିବ ମନ ଦେଇ।